ଗୁଗୁଲି, ରାକ୍ଷୀ ବାନ୍ଧିବାକୁ ଆସିଛୁ? କେଉଁଠି ରାକ୍ଷୀ ବାନ୍ଧିବୁ? ମୋ ବେକରେ ବାନ୍ଧୁନୁ ରାକ୍ଷୀଟା। ହୁଁ, ବେକରେ ବାନ୍ଧନ୍ତି ବା ରାକ୍ଷୀ। ସକାଳୁ ଜଣେ ଆସିଥିଲା, ମୋ ବେକରେ ବାନ୍ଧି ବାନ୍ଧିଥିଲା। ତୁ ମୋ ବେକରେ ବାନ୍ଧିବୁ କି? ଖୋଲୁନୁ, ଖୋଲ। ରାକ୍ଷୀ ବାନ୍ଧିବାକୁ ଆଇଛୁ, ଖୋଲି ପାରୁନୁ? ଖୋଲ। ଆଉ ମୋ ବେକରେ କିନ୍ତୁ ବାନ୍ଧିବାକୁ ପଡ଼ିବ। ଆଉ କେଉଁଠି ବାନ୍ଧିବୁ? ହାତରେ କ'ଣ ବାନ୍ଧନ୍ତି ରାକ୍ଷୀ? ଏଇଟା କ'ଣ ରାକ୍ଷୀଟା କି? ଏଇଟା ରାକ୍ଷୀ ନୁହଁ ତ। ଏଇଟା ତ ଇଏଟା, ଏ ଯେଉଁ ମାନେ ବ୍ରେସଲେଟ୍ଟା ଏଇଟା। ନା ନା, ତୁ କହ, ଯଦି ବେକରେ ବାନ୍ଧିବୁ ମୁଁ ଦେଖେଇବି। ରାକ୍ଷୀ କାହିଁ କାହିଁକି ବନ୍ଧା ହୁଏ ରାକ୍ଷୀ? ଆଉ ତୁ ବାନ୍ଧି ଆସିଛୁ, ତୁ ଜାଣିଛୁ କି ଜାଣିନୁ? କେମିତି ଜାଣିଛୁ? ଚାରିଟା ମିଠା ଆଣିଛୁ। ବେକରେ ବାନ୍ଧେ। ବେକ ଦେଖା, ବେକ ଦେଖ। ତୁ ବେକରେ ବାନ୍ଧିବୁ ଯଦି ମୁଁ ଦେଖେଇବି। ଆରେ, ବେକରେ ସତରେ ରାକ୍ଷୀ ବାନ୍ଧନ୍ତି। ତୋ ପେଟ ଛୁଉଁଛି, ସତ କଥା, ବେକରେ ରାକ୍ଷୀ ବାନ୍ଧନ୍ତି। ତୁ ମାମାକୁ ପଚାରିକି ଆସିଲୁ ଯାଇକି? ହଁ, ପଚାରିକି। କାହାକୁ ପଚାରିକି ଆଇଲୁ? କ'ଣ କହିଲେ ମାମା? କୋଉଠି ବାନ୍ଧ? ବନ୍ଧା ତାହେଲେ। କେତେ ଟଙ୍କା କଣ ନବୁ କହିସାରେ, ତାପରେ ରାକ୍ଷୀ ବାନ୍ଧିବୁ। କାରଣ ତୁ ଅଧିକା ପଇସା କହିବୁ, ପୁଣି ଅସୁବିଧା ନା। ତୁ ପୁଣି ଅଧିକା ପଇସା କହିଦେବୁ, ବାନ୍ଧି ସାରିଲା ପରେ ମୁଁ ଦେଇପାରିବିନି ନା। ମାତ୍ର 20 ଟଙ୍କା ନେଲେ ତୋ ମନ ଖୁସି? କ'ଣ 100 ଟଙ୍କା ଏଇନା କହୁଥିଲୁ ବା? ତୁ ମୋଠୁ କେତେ ଟଙ୍କା ନେବୁ, ମନ ଖୁସି ତୋର ହବ? 100 ଟଙ୍କା ନେବୁ ତ? ହଉ, ବାନ୍ଧେ। ମୋ ମୁଣ୍ଡିଆ ମାରିବୁ ଟି? ଆଉ ଚନ୍ଦନ କାହିଁ? ଦୀପ? ରାକ୍ଷୀ ତ ଆମ ଘରେ ନାହିଁ କି?